ବିରତି ପରେ ଆପଣଙ୍କ ଗାଁ ଆପଣଙ୍କ ଖବର କାର୍ଯ୍ୟକ୍ରମକୁ ପୁଣିଥରେ ସ୍ୱାଗତ। ଦର୍ଶକ ବନ୍ଧୁ, 10,75,340 ଟଙ୍କାର କାମ, ତାହା ପୁଣି 1,000 ମିଟର ଅର୍ଥାତ୍ ଗୋଟେ କିଲୋମିଟର ପାଇଁ। ରାସ୍ତା କେମିତି ହୋଇଛି ଥରେ ଦେଖନ୍ତୁ, ଆଉ ରାସ୍ତାର କୌଣସି ସ୍ଥାନରେ ଲଗାଯାଇନି ଅଟକଳ ଫଳକ। ଏପଟେ ରାସ୍ତା କାମ ନସରଣରୁ ରାସ୍ତାରେ ହୋଇଛି ପୋଖରୀ ଭଳି ଖାଲ, ଦେଖନ୍ତୁ ଆପଣଙ୍କ ଗାଁରୁ ଏହି ରିପୋର୍ଟ। ଖାଲଖମାରେ ପରିପୂର୍ଣ୍ଣ ନିଶ୍ଚିନ୍ତ କୋଇଲ ବ୍ଲକ ଶାନ୍ତପୁର ଗାଁର କେନାଲ ବନ୍ଧ ରାସ୍ତା, ରାସ୍ତା ନୁହେଁ ତ ସତେ ଯେମିତି ମରଣ ଚନ୍ତା। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ରାସ୍ତା କାମ ନସରୁଣୁ ରାସ୍ତାର ଅବସ୍ଥା ଏମିତି। ରାସ୍ତା ସାରା ଖାଲ ଖମାରେ ପରିପୂର୍ଣ୍ଣ ହୋଇଥିବା ବେଳେ ବର୍ଷା ଦିନେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାଟି ଇମ୍ପ୍ରୁଭମେଣ୍ଟ ଟୁ ରାଇଟ୍ ବ୍ୟାଙ୍କ ଅଫ୍ ସର୍ଭିସ RDCRC ପ୍ରୋଜେକ୍ଟରେ କାମ ହେଉଛି, ଆଉ ମହାନଦୀ ବ୍ୟାରେଜ ଡିଭିଜନ କଟକଙ୍କ ଦ୍ୱାରା ଏହି ରାସ୍ତା କାମଟି କରାଯାଉଛି। ହେଲେ ବିଭାଗୀୟ ଅବହେଳା କାରଣରୁ ଠିକାଦାର ନିମ୍ନମାନର କାମ କରୁଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ରାସ୍ତା ଆଜ୍ଞା ଅତି ନିମ୍ନମାନର, ଖାଲି କଂକ୍ରିଟ ପଡ଼ିଥିଲା ଯାଇଥାନ୍ତା, ଖାଲି ବାଲି ଗୋଡ଼ି ପଡ଼ିକି ରାସ୍ତାଟା ତିଆରି ହେଇଛି, ଆଉ ଯାହାଫଳରେ ସ୍କୁଲ ପିଲାମାନେ ଏଠି ଆସିଲା ବେଳକୁ କାଦୁଅରେ ତାଙ୍କ ଗୋଡ଼ ଫଡ଼ ଖସିକାସି ଯାଉଛି। ସେମାନେ କେଇଟା ଛୁଆ ପଡ଼ିଲେଣି ସାନ୍ଧୁ ଜୟନ୍ତଦେବୀ ସ୍କୁଲ, ସେଇଠୁ ରାସ୍ତା ଅତି ନିମ୍ନମାନର ହେଇଛି ଏବଂ ଖାଲି କଂକ୍ରିଟ ପଡ଼ିନି, ବାଲି ଗୋଡ଼ିରେ ମଧ୍ୟ ହେଇକିରି ତିଆରି ହେଇଛି, ଆଉ କାଦୁଆ ପଚପଚ ଏଠି ଜବରଦଖଲ ଗୋଟା ଦୋକାନଟା ଅଛି, ଦୋକାନ ମଧ୍ୟ ଉଚ୍ଛେଦ କରାଯାଉନି। ଏଠି କୌଣସି ସରକାର ଶୁଣୁନାହାନ୍ତି କି ଏଠିକା ଲୋକାଲ ସରପଞ୍ଚ ଯିଏ ଅଛନ୍ତି ସିଏ ମଧ୍ୟ ଶୁଣୁନାହାନ୍ତି, ତାଙ୍କ ମନମୁଖୀ କାର୍ଯ୍ୟକାରୀ ଚଳେଇଛନ୍ତି। ଦାବି ଆପଣ ଆମର ରହୁଛି ଯେ ରାସ୍ତାଟା ଅତି ଉନ୍ନତମାନ କରାଯାଉ, ଆଉ ଯେଉଁ ନିମ୍ନମାନର ହେଇ ତାକୁ ସରକାର ଲୋକ ଆସି ଦେଖାଶୁଣା କରିବୁ, ଆଉ ଉନ୍ନତମାନ କରନ୍ତୁ କାମ। ରାସ୍ତା ତ ଆଜ୍ଞା ବର୍ଷା ଦିନେ ଚାଲିଛି, ତ ମହରମ କାମ ହେଇଛି ଆଉ, ମେଟାଲ ଖାଲି ବିଛା ହେଇଛି ଅଳ୍ପ, ତାପରେ ମହରମ ଚାଲିଛି, ତ ଆପଣ ସେ ତ ଯାଇ ହେଉନି, ତା'ଦେହରେ କାଦୁଅ ବି ରହୁଛି। ତ ଏଠି ଆପଣଙ୍କର ଏଠି ଗୋଟେ ରୋଲର ଆସିଥିଲା ରୋଲ କରିବା ପାଇଁ, ସେ ବି ଗଳି ପଡ଼ିଲା, ହଁ ତା ଷ୍ଟ୍ରଙ୍ଗ ନାହିଁ ରାସ୍ତା, ତାପରେ କାମ ଠିକ ହେଉନି, ତାପରେ କଂକ୍ରିଟ ବି ହେବା କଥା, ମୁଁ ଖବର ପାଇଛି କଂକ୍ରିଟ ହେବା କଥା, କଂକ୍ରିଟ ବି ହେଇନାହିଁ, ତ କ'ଣ ହେବ। ତ ଏଠି ଗୋଟେ ଜବରଦଖଲ ବି ଅଛି ଆମର, ଆମେ ଯିବା ଆସିବା ପାଇଁ ବନ୍ୟା ବେଳେ ହଇରାଣ ହେଉଛୁ। ଏଠି ତ ଜୋରଜାର ମୁଲକତାରେ ଏଠି କିଏ କାହା ଶୁଣୁଛି, ସବୁ ଏଠି ତ ଯେଉଁ ହେବା କଥା କାମ ଠିକ୍ରେ ବି କାମ ହେଉନି, ସବୁ କାଦୁଅ ଦେଖୁଛନ୍ତି ଆପଣ ଦେଖନ୍ତୁ, ପୁରା କାଦୁଅ ଏଠି, କାଦୁଅ ଇଏ ମାନେ ଚାଲି ବି ପାରୁନି ଲୋକମାନେ ଏଠି, ସେମିତି ଯେଉଁଗୁଡ଼ା ଜୋର ଦେବ ସେପଟଟା ହେଇ ଦେଖନ୍ତୁ, ରାସ୍ତା ଫିଟିପାରୁନି ସେପଟ ଗୋଟା ଇଏ ହେଇଛି, ଘର ଏପଟ ଛିଡ଼ା ହେଇଛି, ସବୁ ଯାହାର ଜୋର ମୁଲକତାରେ ଆଉ କ'ଣ କହିଲେ କିଏ ଶୁଣୁଛି, ଏଠି କେହି ଶୁଣିବାର ନାହିଁ, ସବୁ ଏଇଭଳିଆ ଚାଲିଛି ଏଠି, ଆଉ କାହାକୁ କ'ଣ କହିବ, ନେତା ମନ୍ତ୍ରୀ ସବୁ ଏଇଆ କରୁଛନ୍ତି, ଆଉ କାହାକୁ କହିବୁ ଆମେ। ଆଉ ତେବେ ରାସ୍ତାରେ ପ୍ରଥମେ ବାଲି ଆଉ ମରମ ଆଉ 4 ଇଞ୍ଚର ଉଚ୍ଚତାର ମେଟାଲ ଏବଂ ପରେ ବାଲି ମିଶ୍ରିତ ମରମ ପକାଇ ରାସ୍ତା ମୋଟା 6 ଇଞ୍ଚ 7 ସେଣ୍ଟିମିଟର କରିବାର ବିଭାଗୀୟ ନିର୍ଦ୍ଦେଶ ଦେଇଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିର ଫାଇଦା ଉଠାଇ ରାସ୍ତା କାମକୁ ଠିକାଦାର ମନମୁଖୀ କରୁଥିବା ନେଇ ସ୍ଥାନୀୟ ଜନସାଧାରଣମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ସାନ୍ତପୁରରେ 1,000 ମିଟର ଗୋଟିଏ ମୁରମ ମେଟାଲ ରାସ୍ତା ଆମର ଟେଣ୍ଡର ମାଧ୍ୟମରେ ହେଇଥିଲା ଏବଂ ତାହା କାମ ଚାଲିଛି, କାମ ସରିନାହିଁ, କାମ ଚାଲିଛି, ବର୍ଷା ଦିନ ପାଇଁ କାମ ବନ୍ଦ ଅଛି। ମୋର SDO ରହୁଛନ୍ତି, ମୋର ଜୁନିୟର ଇଞ୍ଜିନିୟର ରହୁଛନ୍ତି, ଆଉ ଯେହେତୁ ଆପଣ ଗୋଟେ ଜିନିଷ କହୁଛନ୍ତି ଯେ କାମ ଖରାପ ହେଇଛି, ତେଣୁ ମୁଁ ଅତି ନିକଟରେ 2 ଦିନ ଭିତରେ ସେ କାମକୁ ତଦାରଖ କରିବି ଏବଂ ତାର ବିହିତ ପଦକ୍ଷେପ ନେବି। ତେବେ ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀଙ୍କର ତଦାରଖ ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ ହେଉଛି। କଟକ ଜିଲ୍ଲା ମାଙ୍ଗରୁ ସୁବାଶିଷ ବସନ୍ତ ରାୟଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ବୌଦ୍ଧ ଜିଲ୍ଲାର ଚାନ୍ଦୁଲିଆ ପଞ୍ଚାୟତର ଉପାନ୍ତ କିର୍ମାଖୋଲ ଅଞ୍ଚଳକୁ ସବୁଦିନିଆ ରାସ୍ତାଟିଏ ନାହିଁ, ଆଣ୍ଠୁଏ କାଦୁଅ ଭରା 10 କିଲୋମିଟର ରାସ୍ତା ଦେଇ ଲୋକେ ନିଜ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ଆସିବା କରିଥାନ୍ତି, ଭତ୍ତା ପାଇଁ ହେଉ ଅବା ଟଙ୍କିକିଆ ଚାଉଳ ପାଇଁ ହେଉ, ଗାଡ଼ି ଭଡ଼ା 1500ରୁ ଉର୍ଦ୍ଧ୍ୱ ଦେବାକୁ ହୁଏ। ତେବେ ବୌଦ୍ଧ ଜିଲ୍ଲା ପ୍ରଶାସନର ଅଣଦେଖା ପାଇଁ ବାହ୍ୟ ଜଗତରୁ ଧୀରେ ଧୀରେ ବିଚ୍ଛିନ୍ନ ହେଉଥିବା ଏମିତି ଏକ ଅଞ୍ଚଳକୁ ନେଇ ଆସନ୍ତୁ ଦେଖିବା ଆପଣଙ୍କ ଗାଁରୁ ରିପୋର୍ଟ। କାଦୁଅ ସରସର ରାସ୍ତା, ତା ଉପରେ କୁନି କୁନି ପିଲାମାନେ ବହି ବସ୍ତାନୀ ଧରି ସ୍କୁଲ ଯାଉଛନ୍ତି, ଆଣ୍ଠୁଏ ପାଣି ଥିବା ନାଳ ବି ପାର ହେଉଛନ୍ତି, କାହାର ପ୍ରିୟ ପରିଜନ ନାଳ ପାର କରିଦେଉଛନ୍ତି, ତ ଆଉ କିଏ ନିଜ ସହପାଠୀର ହାତ ଧରି ନାଳ ପାରି ହେଉଛି। ଏ ଦୃଶ୍ୟଟି ହେଉଛି ବୌଦ୍ଧ ଜିଲ୍ଲା ଚାନ୍ଦୁଲିଆ ପଞ୍ଚାୟତ ଅନ୍ତର୍ଗତ କିର୍ମାଖୋଲ ଗାଁର ରାସ୍ତା। ଏହି ରାସ୍ତା ଦେଇ କିର୍ମାଖୋଲ, ଅରେଡ଼ା, ଅନକୋନ, ପିପଲପୋଡ଼ା, ସରାଗେଡ଼ି ଆଦି ଗାଁର ଲୋକେ ନିଜ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ଆସିବା କରିଥାନ୍ତି। ଟଙ୍କିକିଆ ଚାଉଳ ଘରକୁ ନେବା ପାଇଁ ହେଲେ କିଲୋ ହିସାବରେ ଗାଡ଼ି ଖର୍ଚ୍ଚ ଦେବାକୁ ପଡ଼େ। ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକେ ମୁଣ୍ଡ ପିଛା 50ରୁ ଉର୍ଦ୍ଧ୍ୱ ଟଙ୍କା ଗାଡ଼ି ଭଡ଼ା ଦେଇଥାନ୍ତି। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଯାଆସ କରିପାରେ ନାହିଁ, ତେଣୁ ରୋଗୀଙ୍କୁ ଖଟରେ ବୋହି ନେବାକୁ ପଡ଼େ।
ଏମିତି ଅବ୍ୟବସ୍ଥାକୁ ନେଇ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଲୋକେ ଅଭିଯୋଗ କରିଆସୁଛନ୍ତି। ହେଲେ ପ୍ରତିଶ୍ରୁତିରେ ହିଁ ଜିଲ୍ଲା ପ୍ରଶାସନର ପଦକ୍ଷେପ ସୀମିତ ହୋଇ ରହିଥିବା ଅଭିଯୋଗ ହୋଇଛି। ସେମାନେ ଆର କିଛି ଶୁଣିବାର ନାହିଁ। ହଉ ବହୁତ କଷ୍ଟରେ ଯାଉଛୁ ଆଜ୍ଞା, ବୋହି ବୁହା କରି ନେଉଛୁ ମଲୁକୁ, ଆର ଫେନ୍ ଗାଡ଼ି ସିଆଡ଼େ ଆସିଥିବା ସେନେ ବସିକରି ଯାଉଛୁ, ଫେନ୍ ଆସୁଛୁ କାଦୁରେ। ତ ଆର କାଁ କରମୁ, ବର୍ଷା ଦିନରେ ଯିବା ଆସିବା ଲାଗି ପୁରା ଅସୁବିଧା ଅଛୁ ଆମେ ଆଜ୍ଞା। ପୁରା ପାହାଡ଼ ତଲେ ଗାଁଟା, କିଛି ଆର ଅସୁବିଧା ଦେଖିପାରବାର ନାହିଁ। ଗାଁ ପାଖରେ ନାଳ ଗୋଟେ ଅଛେ, ସେଟା ବାନ୍ଧାକୁ ବାନ୍ଧି ପାରବାର ନାହିଁ ଆଜ୍ଞା। କେତେ ଲୋଡ଼େଇ ଲାଗିଲେ କେହି ତାର ସୁବିଧା କରିପାରବାର ନାହିଁ। ବୋଲେ ଆମର ଗାଁରେ ରାସ୍ତା ବାଟ ଘାଟ ଠିକ ନାହିଁ ଆଜ୍ଞା। ବୋଲେ ଆମେ ବଥା ନେଇ ଯାଉଛୁ, ବୁଢ଼ୀ ବୁଢ଼ା ଲୋକ ଚାଲି ନାଇଁ ପାରବାର, ଗାଡ଼ିଟେ କଲେ କରି ଗାଡ଼ିର ପଇସା ଅଧିକା ନେଉଛେ, କେମିତି କରି ଆମେ ପହଞ୍ଚୁ? ଏଇଟା ବାଟ ଘାଟ ବି କେମିତି ଠିକରେ ନାଇଁ କଲ, କାଣା କାଣା ସେଟା ମେମ୍ବର ହେଇଛନ୍ କି କାଣା, ସରପଞ୍ଚ ହେଇଛନ୍ କି କାଣା ହେଇଛନ୍, ସେଟା ଆମେ କିଛି ବୁଝବାର ନାଇଁ। ପରେ ହଁ, ଆମେ କାଦୁଅ ରାସ୍ତାରେ ବୁଢ଼ୀ ବୁଢ଼ା ଲୋକ ଆଙ୍କି ନାଇଁ ଦେଖିଲା ଲୋକ ଟାମ୍ବରି ଟାମ୍ବରି ଯାଉଛୁ। ଘଷନଗୁଡ଼ି ପର୍ଯ୍ୟନ୍ତ ଅସୁବିଧା, 5 କିଲୋମିଟର ବର୍ଷା ଦିନେ ଜାଗାସି ହେବାର ନାହିଁ, କାଦୁଅ ହେଉଛେ ସେମିତି କାଣ ଅସୁବିଧା ହେଲେ ରୋଗୀକୁ ବୁଝିକରି ନେବାର ପଡ଼ୁଛେ। ଖଟିଆରେ ବୁଝିକରି ନେସୁଁ, ଆଉ ଗାଁରେ ନାଳ ଗୋଟେ ପଡ଼ୁଛେ, ସେ ନାଳ କେବେ ବି ବାନ୍ଧବା କରେ ସରକାର। ତେବେ ଆଦିବାସୀ ଅଧିଷ୍ଠିତ ଏହି କିର୍ମାଖୋଲ ଅଞ୍ଚଳବାସୀ ସବୁଦିନିଆ ରାସ୍ତା ପାଇଁ ସ୍ଥାନୀୟ ନେତାଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ତଥାପି ଏହି ଉପାନ୍ତ ଅଞ୍ଚଳ ପ୍ରତି କାହାର ହେଲେ ସୁଦୃଷ୍ଟି ଆଜି ପର୍ଯ୍ୟନ୍ତ ପଡ଼ିନାହିଁ। ତେବେ ଏନେଇ ବୌଦ୍ଧ ବିଡ଼ିଓଙ୍କୁ ଭେଟିବାରୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ନେଗ୍ଲେକ୍ଟ କିଛି ନାହିଁ, ଆମେ ଗୁଡ଼ାଏ ଯେତେ ରୋଡ୍ ରାସ୍ତା ପ୍ରତିବର୍ଷ ତିଆରି ହେଉଛି, ଆମେ ଏଥର ବି ଏନ୍ୟୁମେରେଟ୍ କରିଛୁ। ଆରାଉଣ୍ଡ 48 ଭିଲେଜେସ୍ ଅଛି ଯେଉଁଠିକି ଆମର ଅଲ୍ ୱେଦର ରୋଡ୍ ନାହିଁ, ଏବଂ ତାକୁ ଏଇ ବର୍ଷା ପରେ ପରେ MGNREGS ଏବଂ ଅଦର ଏବଂ ଅନ୍ୟାନ୍ୟ ସ୍କିମ୍ରୁ ସେ ସବୁ ଗାଁକୁ ଆମେ ଅଲ୍ ୱେଦର ରୋଡ୍ ଦେବା ପାଇଁ ଚେଷ୍ଟା ଚଲେଇଛୁ। ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନଜର ଏହି କିର୍ମାଖୋଲ ଗାଁରେ ପଡ଼ୁଛି। ବୌଦ୍ଧରୁ ଅନିଲ ବେହେରାଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ଦର୍ଶକ ବନ୍ଧୁ, ଆପଣଙ୍କ ଗାଁ ଆପଣଙ୍କ ଖବର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି ମୁଁ ବାପି, ନମସ୍କାର।